ବର୍ତ୍ତମାନ ଯେଉଁ ସିଚୁଏସନ୍ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ବର୍ତ୍ତମାନ ଆରମ୍ଭ ହୋଇଛି ସାରା ବିଶ୍ୱରେ, ଯେଉଁ କରୋନା ମହାମାରୀକୁ ନେଇକି ଗୋଟେ ପ୍ରକାର ସବୁ ବର୍ଗର ଜନସାଧାରଣ ଏବେ ଭୟଭୀତ ଅଛନ୍ତି, ତେବେ ସରକାର ସମସ୍ତଙ୍କୁ ଘରେ ରହିବା ପାଇଁ ଇଏ କରୁଥିଲା ବେଳେ ଏବେ ଲୋକଙ୍କୁ ଏ ବିପଦ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଯଦି ଆମେ କହିବା ବିଭିନ୍ନ ସମୟରେ ଏ ଯେଉଁ ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଏ ମହାମାରୀ ସମୟ ଚାଲିଛି, ଏଥିରେ ଅନେକ ସମାଜ ସାମାଜିକ କର୍ମୀ ଏବେ ସରକାରଙ୍କ ହାତ ସହିତ ହାତ ମିଳାଇଛନ୍ତି। ଯଦି ଆମେ ଆଜି ଯେଉଁ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିଛୁ, ଇଏ ହେଉଛି ବାଙ୍କି ଏବଂ କଟକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ୍ କହିବି ଦେଖିପାରୁଥିବେ, ଏଠି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଆଜି ଏ ରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଆମେ କହିବା ଆଜି ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟକ୍ରମ ରହିଛି, ସେ ହେଉଛି ଗୋଟେ ପଟେ ରକ୍ତର ଅଭାବ, ଯେଉଁ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଗୋଟେ ପ୍ରକାର ହାତକୁ କାମ ନେଇଛନ୍ତି। ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରାଯାଇଛି, ଯାହା ଆମର ଏ ସାମ୍ବାଦିକ ସଂଘ ଅଫିସ୍ ଅଛି, ସେ ଅଫିସ୍ ଉପରେ ଏକ ରକ୍ତଦାନ ଶିବିର କରାଯାଇଛି। ଯଦି ଅନ୍ୟପଟେ କହିବା, ତେବେ ରାସ୍ତାକୁ ବର୍ତ୍ତମାନ ଆସୁଛନ୍ତି ଯେଉଁ ଡ୍ରାଇଭର ଭାଇମାନେ ବର୍ତ୍ତମାନ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ ମାସ୍କ ପରିଧାନ କରିବା ପାଇଁ ସଚେତନ କରାଉଛନ୍ତି, ମାସ୍କ ଦେଉଛନ୍ତି ଏବଂ ସାନିଟାଇଜ୍ ମଧ୍ୟ କରୁଛନ୍ତି। ଯଦି ଆମେ କହିବା ଏ ସିଚୁଏସନ୍ ସମୟରେ ବର୍ତ୍ତମାନ ଯେତେବେଳେ ଡ୍ରାଇଭର ଭାଇମାନେ ରାସ୍ତାରେ ଗାଡ଼ି ଗଡ଼ୁନୁ ବୋଲି ଗୋଟେ ପ୍ରକାର ତାଙ୍କର ଜୀବନ ଜୀବିକା ବର୍ତ୍ତମାନ ଠପ୍ ହୋଇଛି, ପରିବାର ପୋଷଣରେ ଗୋଟେ ପ୍ରକାର କରୋନା ବାଧକ ସାଜିଛି, ତଥାପି ମନ ଉଣା ନ କରି ଏବେ ସମାଜ ପ୍ରତି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ପ୍ରକାର କାମ ହାତକୁ ନେଇଛନ୍ତି। ତ ସିଧାସଳଖ ଆମ ସହିତ ଡ୍ରାଇଭର ମହାସଂଘ, ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆମ ସହିତ ଆଲୋଚନାରେ ଅଛନ୍ତି। ଆଜ୍ଞା, ଏଇ ଘଡ଼ିସନ୍ଧି, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସବୁ ଭାଇମାନେ ଗୋଟେ ଆଲୋଚନା କଲୁ କି ମିଶିକି ଆମେ ଯଦି ରକ୍ତଦାନ କରାଯାଏ ଆଉ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇଟା ଅସୁବିଧାରେ କାମ ଦେଇପାରିବ, ସେଥିପାଇଁ ଏଇ ଆଲୋଚନା କରିକି ଆମେ ଏଇ କାମଟି କରିଛୁ। ଆଜି କ'ଣ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିଛି? ଆଜି କାର୍ଯ୍ୟକ୍ରମ ଅଛି, ରାସ୍ତା ଉପରେ ଖାଇବା, ଶୁଖିଲା ଖାଦ୍ୟ, ପାଣି ବଟଲ, ମାସ୍କ ଆଉ ରାସ୍ତା ଉପରେ ଦିଆଯିବ, ଆଉ ରକ୍ତଦାନର ଆମର 100ରୁ ଉର୍ଦ୍ଧ ୟୁନିଟ୍ ଆମେ ରକ୍ତଦାନ କରିବୁ ବୋଲି ଯୋଜନା କରିଛୁ, ଆଉ ଏଇସବୁ ଆମର କାର୍ଯ୍ୟକ୍ରମ ଅଛି ଆଜି। ଦେଖୁଛୁ ଆପଣଙ୍କର ବର୍ତ୍ତମାନ ଗାଡ଼ି ଗଡ଼ୁନି, ଗୋଟେ ପ୍ରକାର ସରକାର ବର୍ତ୍ତମାନ କରୋନା କଟକଣା ପାଇଁ ବର୍ତ୍ତମାନ ରାସ୍ତାଘାଟରେ ଗାଡ଼ି ଗଡ଼ିବା ପାଇଁ ରୋକ ଲଗାଇଛନ୍ତି। ଗୋଟେ ପଟେ ଜୀବନ ଜୀବିକା, ଅନ୍ୟପଟେ ବର୍ତ୍ତମାନ ଲୋକଙ୍କୁ ସହଯୋଗ ହାତ ବଢ଼ାଇବା ପାଇଁ ରକ୍ତଦାନ ଶିବିର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ସରକାରଙ୍କ ପାଖରୁ ଏତିକି ଆମର ବିନତି, ଆମେ ସବୁ ଭାଇମାନେ ଆମ କିଛି ଆମ ପକେଟ୍ ମନିରୁ ଆମେ ମିଳେଇକି ଆମେ ଏବେ ଖାଇବା ଏଠି ଯେଉଁ କାମଟି କରୁଛୁ ଆମେ ସବୁ ଭାଇମାନେ ମିଶିକି କରୁଛୁ। ଆମେ ବହୁତ ଅସୁବିଧାରେ ଥାଇ, ଆମେ ନିଜେ ଗାଡ଼ି ଏବେ ଚାଲୁନି ଆମର, ଆମେ ବହୁତ ଅସୁବିଧାରେ ଥାଇ ମଧ୍ୟ ଏଠି ଏଇ କାର୍ଯ୍ୟକ୍ରମଟି ରଖିଛୁ ସବୁ ଭାଇମାନେ ମିଶିକି। ଆଉ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ବାକି ଡ୍ରାଇଭର ମହାସଂଘ ଭାଇମାନେ ମିଶିକି ଏଇ କାମଟି କରିଛନ୍ତି। ଆମ ସହିତ ସଭାପତି ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଜୀବନ ଜୀବିକା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଅନ୍ୟପଟେ ତାଙ୍କର ଯେଉଁ ବଦାନ୍ୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବା, ଯେମିତି ରକ୍ତଦାନ ଶିବିର କରିବା ଏବଂ ଶୁଖିଲା ଖାଦ୍ୟ, ମାସ୍କ ପରିଧାନ କରିବା ପାଇଁ ସଚେତନ କରିବା, ଏ ସବୁ କ୍ଷେତ୍ରରେ ଏବେ ଦୁଇ ପାଦ ଆଗକୁ ଯାଇଛନ୍ତି। ସେ ପୂର୍ବ କଥା ଯଦି ଆମେ କହିବା ଜୀବନ ଜୀବିକା କଥା ଭୁଲିଯାଇ, ପେଟ ପଟଣା କଥା ଭୁଲିଯାଇ ଏବେ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ପାଳନ କରିଛନ୍ତି। ତ ଆମ ସହିତ ସମ୍ପାଦକ ଅଛନ୍ତି, ଆଜ୍ଞା ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘଙ୍କୁ ନମସ୍କାର। ଭାଇ ବହୁତ ଅସୁବିଧା ଭିତରେ ଆମ ଡ୍ରାଇଭର ଭାଇମାନେ ଗତି କରୁଛନ୍ତି, ଆମକୁ କୌଣସି ସରକାର କି କୌଣସି ଭାଇ ଆମକୁ ସାହାଯ୍ୟ କଲେନି। 2020ରେ ବି ହେଇଥିଲା, 2021ରେ ହେଇଥିଲା, ତେଣୁକରି ଏପର୍ଯ୍ୟନ୍ତ ସିଧା ଡ୍ରାଇଭର ଭାଇମାନେ କରୋନା ଯୋଦ୍ଧା ଘୋଷଣା ହେଇପାରିଲେନି, କାହିଁକିନା ଆମେ ସବୁଠି ସବୁ କରୁଛୁ, ଡ୍ରାଇଭରମାନେ ହିଁ ସବୁ କରୁଛନ୍ତି, ମାନେ ଛୋଟ ମେଡ଼ିକାଲଠୁ ଧରିକି ପୁରା ମଶାଣି ଯାଏଁ ଗଲା ଯାଏଁ ସବୁ ହିଁ ଡ୍ରାଇଭର କରୁଛନ୍ତି, କିନ୍ତୁ ଡ୍ରାଇଭରଙ୍କର କୌଣସି ଭୂମିକା ନାହିଁ ଆଜି ଯାଏଁ, କି ଡ୍ରାଇଭରଙ୍କୁ ଆଜି ଯାଏଁ କୌଣସି ପ୍ରକାର ସରକାର ଘୋଷଣା କଲେନି ଯେ କରୋନା ଯୋଦ୍ଧା ବୋଲି। ଆଗାମୀ ଦିନରେ ଯଦି ସରକାର ଆମର କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ନିହାତି ରାଜରାସ୍ତା ଓହ୍ଲାଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲାଇ ଆମ ପିଲାଛୁଆ ସହକାରେ ଧରି ଆମେ ରାଜରାସ୍ତା ଓହ୍ଲାଇ ବିଧାନସଭା ଘେରେଇ କରିବୁ। ତେଣୁକରି ବିନତ ଅନୁରୋଧ, ମୋର ସବୁ ଡ୍ରାଇଭର ଭାଇମାନେ ଓଡ଼ିଶା ମହାସଂଘକୁ ସଫଳତା କରି ଆମକୁ କେମିତି ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମନର କୋହ, ଯାହା ଜୀବନ ଜୀବିକାକୁ ନେଇ ଏବେ ସେମାନେ ହନ୍ତସନ୍ତ ହେଉଛନ୍ତି, ନିଜ ପରିବାରକୁ ପୋଷଣ କରିବାରେ କେଉଁଠି ନା କେଉଁଠି ଏ କରୋନା ବାଧକ ସାଜିଛି। ଅନ୍ୟପଟେ ଯଦି ଆମେ ସରକାରଙ୍କ କଥା କହିବା, ତ ସରକାର ଏପର୍ଯ୍ୟନ୍ତ ଏ ଡ୍ରାଇଭର ଭାଇମାନଙ୍କର କୌଣସି ଦୁଃଖ ବୁଝିଲେ ନାହିଁ। ଯେତେବେଳେ ଡ୍ରାଇଭର ଏ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ସମୟରେ ଆପଣ ଅକ୍ସିଜେନ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କଥା କୁହନ୍ତୁ,
ବା ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଗୋଟିଏ ହସ୍ପିଟାଲରୁ ଅନ୍ୟ ଗୋଟିଏ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି, ଜୀବନକୁ ବିପଦରେ ପକାଇ। କିନ୍ତୁ ଏ ସମୟରେ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ନା କରୋନା ଯୋଦ୍ଧାର ସମ୍ମାନରେ ସମ୍ମାନିତ କଲେ, ନା ସେମାନଙ୍କର ପେଟ ବଟଣା କଥା ବୁଝିଲେ। କେଉଁଠି ନା କେଉଁଠି ଡ୍ରାଇଭର ଭାଇଙ୍କ ମନ ଭିତରେ ଗୋଟେ ପ୍ରକାର ଦୁଃଖ ପ୍ରକାଶ। ସେଟା ସହିତ ଆମ ସହିତ କିଛି ସମାଜକର୍ମୀ ଯିଏ ଅଛନ୍ତି ଆଲୋଚନା କରିବା, ନଳିନୀକାନ୍ତ ରାୟ ଯିଏ ଆଜି ଏଠାକୁ ଆସିଥିଲେ, ତ କେମିତି ଦେଖନ୍ତୁ। ଆଜି ବହୁତ ଖୁସି ଲାଗିଲା, ଏଇଟା ବହୁତ ବଡ଼ ପ୍ରୟାସ ଡ୍ରାଇଭର ଆସୋସିଏସନ ଅଲ୍ ଓଡ଼ିଶାର। ବାଙ୍କି ବାରଙ୍କ ଭିତରେ ଯେଉଁ 1625ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଅଛନ୍ତି, ବର୍ତ୍ତମାନ ସମୟରେ ସେ ଅଟୋ ହଉ, ହାଇୱା ହଉ, ବସ୍ ହଉ, ସବୁ ଜାଗା ଏଇନା ବର୍ତ୍ତମାନ ବନ୍ଦ। ପ୍ରତ୍ୟେକ କୌଣସି ମାଲିକ ଡ୍ରାଇଭର ଭାଇମାନଙ୍କୁ ବେତନ ଦେଉନାହାନ୍ତି। ଆଉ ମୁଖ୍ୟତଃ ଡ୍ରାଇଭର ଭାଇମାନେ ଏମିତି ହୋଲ୍ ଲାଇଫ୍ ବି ବହୁତ ହଇରାଣରେ ରହିଛନ୍ତି। ତେଣୁ ମୋର କହିବା କଥା ପ୍ରଶାସନକୁ ଯେ ତାଙ୍କୁ କିଛି ପ୍ୟାକେଜ୍ ସିଷ୍ଟମ୍ କରାଯାଉ, ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ ତାଙ୍କ ପରିବାର ପୋଷଣ ପାଇଁ। ତେଣୁ ଏଇଟା ଆମର ମୋ ତରଫରୁ ଆଜି ପ୍ରଶାସନ ନିକଟରେ ଦାବି ରହିଛି। ତେଣୁ ବାଙ୍କି ଆଜି ବହୁତ ବଡ଼ ପ୍ରୟାସ ନେଇଛନ୍ତି ଯେ ସମସ୍ତ ଡ୍ରାଇଭର ଭାଇମାନେ ମିଶି ଗୋଟେ ରକ୍ତଦାନ ଶିବିର କରିଛନ୍ତି, ଯେ ମଣିଷ ମୃତ୍ୟୁ ମୁଖରୁ ପଡ଼ିବାର ରକ୍ତ ନିହାତି ଦରକାର। ଆଉ ବେସିକାଲି ଡ୍ରାଇଭର ଭାଇମାନେ ହିଁ ବହୁତ ହଇରାଣରେ ମାନେ ପଡ଼ନ୍ତି। ତେଣୁ ତାଙ୍କୁ କେମିତି ଆଗାମୀ ଦିନରେ ଯଦି କିଛି ଅସୁବିଧା ହେଲେ ଡ୍ରାଇଭର ଆସୋସିଏସନ କାର୍ଡ ଅନୁସାରେ ତାଙ୍କୁ ଫ୍ରିଲି ରକ୍ତ ଦେବା ଦରକାର ରେଡ଼କ୍ରସ, ଏଇଟା ଆମର ଦାବି ରହିବ। ଥ୍ୟାଙ୍କ ୟୁ। ଆମ ସହିତ ସାମାଜିକ କର୍ମୀ ନଳିନୀକାନ୍ତ ରାୟ ଯୋଡ଼ି ହୋଇଥିଲେ, ସେ ମଧ୍ୟ ଏ ଡ୍ରାଇଭର ଭାଇମାନଙ୍କର ଯେଉଁ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଥିଲେ। ତ ଆଇନଜୀବୀ ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆଲୋଚନା କରିବା କ'ଣ କହୁଛନ୍ତି? ତାପସ କୁମାର ଦ୍ୱିବେଦୀ, ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ବର୍ତ୍ତମାନ ସରକାର ଯେତେବେଳେ କୋଭିଡ଼ ସମୟରେ ମହାମାରୀ କୋଭିଡ଼ ଯେତେବେଳେ ଗ୍ରାମାଞ୍ଚଳରୁ ବିଶ୍ୱ ଯାଏ ବ୍ୟାପି ଯାଇଛି, ସେଥିରେ ମଧ୍ୟ ଆମର ଓଡ଼ିଶାର ଡ୍ରାଇଭରମାନେ ମଧ୍ୟ ତା ଦେହରୁ ବାଦ ପଡ଼ିନାହାନ୍ତି। ତେଣୁ ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ ରଖୁଛି ଯେ ସେ ଯେଉଁଭଳି ଭାବରେ ତାଙ୍କର ଜୀବନ ପ୍ରାଣମୂର୍ଚ୍ଛା ରଖି ମାନେ ଯେତେବେଳେ ସାଧାରଣ ଲୋକ ବାହାରକୁ ବାହାରୁନାହାନ୍ତି, ସେ ଷ୍ଟିଅରିଂ ଧରି ପ୍ରତ୍ୟେକ ସମୟରେ ମାନେ ଲୋକଙ୍କୁ ନେଇ ଶ୍ମଶାନରେ ପହଞ୍ଚାଇବା, ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ସେହି ସମୟରେ ସରକାରଙ୍କର ଉଦାସୀନତା ତାଙ୍କୁ ବହୁତ ବ୍ୟଥିତ କରୁଛି। ଯଦି ଆଗାମୀ ଦିନରେ ତାଙ୍କର କୌଣସି ପ୍ରକାର ଦାବି ବା ତାଙ୍କୁ କୋଭିଡ଼ ଯୋଦ୍ଧା ଏବଂ ତାଙ୍କୁ କିଛି ସରକାର ପ୍ୟାକେଜ୍ ନ ଦିଅନ୍ତି, ବା ତାଙ୍କର ପିଲାମାନେ ଆଜି ଯେଉଁ କରୋନାରେ ତାଙ୍କର ଯେଉଁ ପ୍ରତିପୋଷଣ କରିବା ପାଇଁ ସକ୍ଷମ ହେଉନାହାନ୍ତି, ତାହେଲେ ମୁଁ ଆଇନଜୀବୀ ହିସାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ମାମଲା ଦାୟର କରିବା ପାଇଁ ବାଧ୍ୟ ହେବି। ବରିଷ୍ଠ ଆଇନଜୀବୀ ଯିଏ ହାଇକୋର୍ଟରେ ନିଜର ପେଶା ଆଇନଜୀବୀ, ସେ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ଏ କରୋନା ମହାମାରୀ ସମୟରେ ଯଦି ଡ୍ରାଇଭର ଭାଇଙ୍କର ଭୂମିକା କହିବା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ନା କରୋନା ଯୋଦ୍ଧାର ସମ୍ମାନିତ କଲେ, କରୋନା ଯୋଦ୍ଧା ଭାବରେ ସମ୍ମାନିତ କଲେ, ନା ତାଙ୍କର ସବୁ ପେଟପାଟଣା କଥା ବୁଝିଲେ। ଯଦି ଆଗାମୀ ଦିନରେ ସରକାର ତୁରନ୍ତ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ରାସ୍ତାକୁ ଓହ୍ଲ ବୋଲି ଡ୍ରାଇଭର ମହାସଂଘର ସଭାପତିଠୁ ଆରମ୍ଭ କରିକି ବରିଷ୍ଠ ଆଇନଜୀବୀ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତିକ୍ରିୟା ଦେଉଥିଲେ। କଟକ ଜିଲ୍ଲା ବାଙ୍କିରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।